ସାଙ୍ଗମାନେ ଡବଲ ଡବଲ କାମ ରହିଲେ କାହାକୁ ବିରକ୍ତ ନ ଲାଗେ କହିଲେ? ମୋତେ ତ ଭାରି ବିରକ୍ତ ଲାଗେ। ତାପରେ ଏସବୁ କଷ୍ଟିଆ କାମ। ତ ଯେହେତୁ ଏବେ ନୂଆ ଭାର ଯିବ ଝିଅ ପାଇଁ, ତ ଏଇଠି ଉଖୁଡ଼ା କରାହେଉଛି। ତ ଉଖୁଡ଼ା ତ ଆମକୁ ଆସେନି, ତ ମୁଁ ପଳେଇଲି ମାଇଁ ଶାଶୁ ଘରକୁ ଉଖୁଡ଼ା ବନେଇବା ପାଇଁ। ତ ମାଇଁ ଶାଶୁ କରିବେ, ମୁଁ ତାଙ୍କୁ ଟିକେ କିଛି ହେଲ୍ପ କରିବି। ତ ଏଇଠି ସିଏ ଗୁଡ଼ ପାଗଟାକୁ ଧରି ଦେଉଛନ୍ତି। ଗୁଡ଼ ପାଗଟା ନିହାତି ପୁରା ମେନ୍। ଯାହା ଉଖୁଡ଼ା ଭିତରେ ଗୁଡ଼ ପାଗଟା ପୁରା ପରଫେକ୍ଟ ହେବା ଦରକାର, ନହେଲେ ଉଖୁଡ଼ା ବିଲକୁଲ ବି ହେବନି। ତ ତାକୁ ସେ ଗୁଡ଼ଟାକୁ ପାଗ କରୁଛନ୍ତି। ତା ସେଥିରେ କିଛି ଜୁଆଣି, କଟା ନଡ଼ିଆ ପଡ଼ିଛି। ତ ଏଇଠି ତାଙ୍କର ପାଗ ଯେତେବେଳେ ହେଇଗଲା, ଆମେ ଏଇଠି ଦୁଇଜା ମିଶି ଖଇ ପକାଇ ନେଉଛୁ। ତ ତା ଭିତରେ ସେଇଠି ଆଣିକି ପୁରା ଢାଳି ଦେଲେ, ଦେଖନ୍ତୁ ସପରେ ପୁରା ଥଣ୍ଡା ହେଇଗଲେ ତାକୁ ଆମର ବସ୍ତାରେ ପୁରାଯିବ। ତ ଉଖୁଡ଼ା କରିକି ଧରିକି ପଳେଇ ଆସିଲା ଭିତରେ ମୋ ଝିଅ କହିଲା, ମାମା ମୁଁ ଆଜି ଆଳୁ ଚପ୍ ଖାଇବି। ବହୁତ ବିରକ୍ତ ଲାଗୁଛି ସିଆଡ଼ୁ କରିକି ଆସିଲା ଭିତରେ। ଏପଟେ ତା'ର ଖାଇବା ଜିଦି, ଯେହେତୁ ତା'ର ଦେହଟା ଭଲ ନାହିଁ, ତ ମୋତେ କିଛି ବନେଇବାକୁ ପଡ଼ିଲା। ମୁଁ ଆଗରୁ ଆଳୁ ମସଲାକୁ ରେଡ଼ି କରିକି ରଖିନେଇଥିଲି। ଏପଟେ ତା'ର ବ୍ୟାଟରଟାକୁ ରେଡ଼ି କରିନେଲି। ତ କଡ଼େଇରେ ତେଲ ଦେଇକି ଗରମ କରିଦେଲି। ତ ତା ଭିତରେ କଡ଼େଇରେ ମୋର ଗରମ ହେଇଗଲା ପରେ ଆଳୁ ଚପ୍କୁ ଗୋଟେ ଗୋଟେ ଛାଣି ନେଲି। ତ ବହୁତ ହି ବଢ଼ିଆ ବାସ୍ନା ହେଉଛି। ମୋର ଉଖୁଡ଼ା ବି ରେଡ଼ି ହେଇଗଲା, ଆଳୁ ଚପ୍ ବି ଖାଇବା ବି ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ଟେ କରିବେ ଆଉ ସେୟାର କରିବେ। ଯଦି ମୋ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଆଳୁ ଚପ୍ ମୋର ରେଡ଼ି ହେଇଗଲା। ମୋ ଝିଅର ଖୁସି କହିଲେ ନ ସରେ, କାହିଁକିନା ତା'ର ଡିମାଣ୍ଡଟା ଫୁଲଫିଲ୍ ହେଲା। ତ ଦେଖନ୍ତୁ ଏଇଠି ଗରମା ଗରମ ଆଳୁ ଚପ୍, ତା ସହିତ ଟମାଟୋ ସକ୍ସ ମୋ ଝିଅକୁ ବନେଇକି ଦେଇଦେଲି। ତ ତା'ର ଦେହଟା ଭଲ ନଥିଲା ଯେତେବେଳେ, ତ ତାକୁ ବନେଇ ଦେଇଦେଲି। ସେ କହିଲା ମାମା ବହୁତ ହି ବଢ଼ିଆ ହେଇଛି।